ବିରୋଧୀ ଦଳ କଣ ନ କହେ କି ବିରୋଧୀ ଦଳ କଣ କହୁନି କି ଏବେ ବିରୋଧୀ ଦଳ ବହୁତ କଥା କହୁଛନ୍ତି ସବୁବେଳେ ସମସ୍ତେ ଆକ୍ଟିଭ ଏମିତି କଣ ମାନେ ଅଛି ଯେ ଯୋଉ ଜଣେ ଆକ୍ଟିଭ ଲୋକ ଯେ ସବୁବେଳେ ସବୁ ଜାଗାକୁ ଦେଇକି ତାଙ୍କୁ ପଠା ହବ ଆମର ବି ସେ ଅଞ୍ଚଳରେ ଆକ୍ଟିଭ ଲୋକ ଅଛନ୍ତି ନା କାହିଁକି ଦଳର ନିଷ୍ପତ୍ତି ହେଇଥିବ ଦଳର ନିଷ୍ପତ୍ତି ହେଇଥିବ ବିବାଦିକତା ଦଳର ନିଷ୍ପତ୍ତି ଯାହା ତାକୁ ଜଣେ ସାଧାରଣ ଦଳର କାର୍ଯ୍ୟକର୍ତ୍ତା ତାକୁ ଗ୍ରହଣ କରେ ସୁଶାନ୍ତ ସିଂହଙ୍କର ତ ପ୍ରତିକ୍ରିୟା ନାହିଁ ବିରୋଧୀ ଦଳ କ'ଣ ପ୍ରତିକ୍ରିୟା କରେ ତାଙ୍କ କଥାରେ କ'ଣ ନାଚିବାର ଅଛି କ'ଣ ନା ବିରୋଧୀ ଦଳ ଆମ ସାଙ୍ଗରେ କେତେ ଅଛନ୍ତି ବିରୋଧୀ ଦଳ କ'ଣ ବିଚାରକ ଜଜ୍ ତାଙ୍କୁ ସୁପ୍ରିମକୋର୍ଟ କ'ଣ ଅର୍ଡ଼ର ଜାଣିନାହାନ୍ତି ବିରୋଧୀ ଦଳକୁ ବିଜୁ ଜନତା ଦଳ ପ୍ରତି ଜନସାଧାରଣଙ୍କର ଶ୍ରଦ୍ଧା ଅଛି ତେଣୁ ବିଜୟର ବାନା ଝାରସୁଡ଼ାରେ ବି ଉଡ଼ିବ ଏବେ କିଛି